ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ, ସ୍ୱାଗତ କରୁଛି ଜେନେରାଲ ନଲେଜ୍ର ଏକ ନୂଆ ଅଧ୍ୟାୟକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାଷ୍ଟ କ୍ୱେଶ୍ଚିନ୍ ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ କେନାଲ୍ସ ଇଜ୍ କନ୍ସିଡର୍ଡ ଟୁ ବି ଆନ୍ ଇମ୍ପୋର୍ଟାଣ୍ଟ ଲିଙ୍କ୍ ବିଟୁଇନ୍ ଦ ଡେଭଲପ୍ଡ କଣ୍ଟ୍ରିଜ୍ ଆଣ୍ଡ ଦ ଡେଭଲପିଂ କଣ୍ଟ୍ରିଜ୍। ଏବଂ ଅପ୍ସନ୍ ଏ ରହିଛି ପାନାମା କେନାଲ, ଅପ୍ସନ୍ ବି ରହିଛି ସ୍ୱେଜ୍ କେନାଲ, ଅପ୍ସନ୍ ସି ରହିଛି କିଏଲ୍ କେନାଲ ଏବଂ ଅପ୍ସନ୍ ଡି ରହିଛି ଗ୍ରାଣ୍ଡ କେନାଲ। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି ସ୍ୱେଜ୍ କେନାଲ। କ୍ୱେଶ୍ଚିନ୍ ନମ୍ବର ଟୁ ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ପେଟ୍ରୋକେମିକାଲ୍ ସେଣ୍ଟର ଅଫ୍ ଇଣ୍ଡିଆ। ଅପ୍ସନ୍ ଏ ରହିଛି କୋୟାଲି, ଅପ୍ସନ୍ ବି ରହିଛି ଜାମନଗର, ଅପ୍ସନ୍ ସି ରହିଛି ମାଙ୍ଗାଲୋର ଏବଂ ଅପ୍ସନ୍ ଡି ରହିଛି ରାଉରକେଲା। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି ରାଉରକେଲା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଥ୍ରୀ ରହିଛି, ମିଆଁମାର ଡଜ୍ ନଟ୍ ସେୟାର ଇଟ୍ସ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ୱିଥ୍। ଅପ୍ସନ୍ ଏ ରହିଛି ଲାଓଜ, ଅପ୍ସନ୍ ବି ରହିଛି ଥାଇଲାଣ୍ଡ, ଅପ୍ସନ୍ ସି ରହିଛି ଭିଏତନାମ ଏବଂ ଅପ୍ସନ୍ ଡି ରହିଛି ଇଣ୍ଡିଆ। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ଭିଏତନାମ। କ୍ୱେଶ୍ଚିନ୍ ନମ୍ବର ଫୋର୍ ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ କଣ୍ଟ୍ରିଜ୍ ଇଜ୍ ନଟ୍ ଏ ପାର୍ଟ ଅଫ୍ ମେଲେନେସିଆ ରିଜିଅନ୍ ଇନ୍ ଦ ପାସିଫିକ୍ ଓସେନ୍। ଅପ୍ସନ୍ ଏ ରହିଛି ଭାନୁଆତୁ, ଅପ୍ସନ୍ ବି ରହିଛି ସୋଲୋମନ୍ ଆଇଲ୍ୟାଣ୍ଡସ, ଅପ୍ସନ୍ ସି ରହିଛି ଫିଜି ଏବଂ ଅପ୍ସନ୍ ଡି ରହିଛି କିରବାଟି। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି କିରବାଟି। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଫାଇଭ୍ ରହିଛି, ହାଉ ମେନି ପ୍ରେସିଡେଣ୍ଟସ୍ ଅଫ୍ ଇଣ୍ଡିଆ ସୋ ଫାର୍ ୱେଆର୍ ଇଲେକ୍ଟେଡ୍ ଅନ୍ ଅପୋଜ୍ଡ। ଅପ୍ସନ୍ ଏ ରହିଛି ୱାନ୍, ଅପ୍ସନ୍ ବି ରହିଛି ଟୁ, ଅପ୍ସନ୍ ସି ରହିଛି ଥ୍ରୀ ଏବଂ ଅପ୍ସନ୍ ଡି ରହିଛି ଫୋର୍। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି ଟୁ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ସିକ୍ସ ରହିଛି, ଏରିଆଜ୍ ଅଫ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ କରେଣ୍ଟ ଷ୍ଟେଟ୍ସ ଡିଡ୍ ନଟ୍ କମ୍ ଅଣ୍ଡର କଣ୍ଟ୍ରୋଲ୍ ଅଫ୍ ବିଜୟନଗର ଏମ୍ପେରିୟର କ୍ରିଷ୍ଣଦେବ ରାୟ। ତ ଅପ୍ସନ୍ ଏ ରହିଛି କେରଳା, ଅପ୍ସନ୍ ବି ରହିଛି ତାମିଲନାଡ଼ୁ, ଅପ୍ସନ୍ ସି ରହିଛି ଓଡ଼ିଶା ଏବଂ ଅପ୍ସନ୍ ଡି ରହିଛି ମହାରାଷ୍ଟ୍ର। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି ମହାରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର ସେଭେନ୍ ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ମନାଷ୍ଟ୍ରିଜ୍ ଇଜ୍ ନୋନ୍ ଆଜ୍ ଗ୍ଲାଡେନ୍ ନେମ୍ଜି ଲାଥଜି। ଅପ୍ସନ୍ ଏ ରହିଛି ହେମିଜି ମନାଷ୍ଟ୍ରି, ଅପ୍ସନ୍ ବି ରହିଛି ତୱାଙ୍ଗ ମନାଷ୍ଟ୍ରି, ଅପ୍ସନ୍ ସି ରହିଛି ବୋମଡିଲା ମନାଷ୍ଟ୍ରି ଏବଂ ଅପ୍ସନ୍ ଡି ରହିଛି ନାମଡ୍ରୋଲିଂ ମନାଷ୍ଟ୍ରି। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି ତୱାଙ୍ଗ ମନାଷ୍ଟ୍ରି। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଏଇଟ୍ ରହିଛି, ବିକିନି ଡେ ଇଜ୍ ଅବଜର୍ଭଡ୍ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ କଣ୍ଟ୍ରିଜ୍। ଅପ୍ସନ୍ ଏ ରହିଛି ଜାପାନ, ଅପ୍ସନ୍ ବି ରହିଛି ୟୁନାଇଟେଡ୍ ଷ୍ଟେଟ୍ସ, ଅପ୍ସନ୍ ସି ରହିଛି କାନାଡ଼ା ଏବଂ ଅପ୍ସନ୍ ଡି ରହିଛି ଫ୍ରାନ୍ସ। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଏ ଜାପାନ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ନାଇନ୍ ରହିଛି, ଦ ସର୍ଟେଷ୍ଟ ୱାର୍ ରେକର୍ଡେଡ୍ ଇନ୍ ହିଷ୍ଟ୍ରି ବିଟୁଇନ୍ ଟୁ ସୋଭରଜିନ୍ ପାୱାର୍ସ ୱାଜ୍ ବିଟୁଇନ୍। ଅପ୍ସନ୍ ଏ ରହିଛି ୟୁକେ ଆଣ୍ଡ ଫ୍ରାନ୍ସ, ଅପ୍ସନ୍ ବି ରହିଛି ଡେନମାର୍କ ଆଣ୍ଡ ୟୁକେ, ଅପ୍ସନ୍ ସି ରହିଛି ୟୁକେ ଆଣ୍ଡ ଜାଞ୍ଜିବର, ଅପ୍ସନ୍ ଡି ରହିଛି ଇଟାଲୀ ଆଣ୍ଡ ଫ୍ରାନ୍ସ। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ୟୁକେ ଆଣ୍ଡ ଜାଞ୍ଜିବର। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଟେନ୍ ରହିଛି, ହୁ ୱାଜ୍ ଦ ଫାଷ୍ଟ ଇଣ୍ଡିଆନ୍ ଇନ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଟୁ ହାଭ୍ ୱନ୍ ଏ ମେଡାଲ୍ ଇନ୍ ଇଣ୍ଡିଭିଜୁଆଲ୍ ଅଲମ୍ପିକ୍ ଇଭେଣ୍ଟ। ତ ଅପ୍ସନ୍ ଏ ରହିଛି ଧ୍ୟାନଚାନ୍ଦ, ଅପ୍ସନ୍ ବି ରହିଛି କେ ଡି ଯାଦବ, ଅପ୍ସନ୍ ସି ରହିଛି ପ୍ରିଥିପାଲ ସିଂ ଏବଂ ଅପ୍ସନ୍ ଡି ରହିଛି ହରିଶ୍ଚନ୍ଦ୍ର ବିରେଜଦାର। ଏବଂ ସଠିକ ଉତ୍ତର ହେଉଛି ଅପ୍ସନ୍ ବି କେ ଡି ଯାଦବ। ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଇଲେଭେନ୍ ରହିଛି, ହୁ ଡିଫାଇନ୍ ଡେମୋକ୍ରାସି ଆଜ୍ ଏ ଗଭର୍ଣ୍ଣମେଣ୍ଟ ଅଫ୍ ଦ ପିପୁଲ ବାଇ ଦ ପିପୁଲ ଆଣ୍ଡ ଫର୍ ଦ ପିପୁଲ। ଅପ୍ସନ୍ ଏ ରହିଛି ଆବ୍ରାହମ୍ ଲିଙ୍କନ, ଅପ୍ସନ୍ ବି ରହିଛି ପ୍ଲାଟୋ, ଅପ୍ସନ୍ ସି ରହିଛି ଆରିଷ୍ଟଟଲ ଏବଂ ଅପ୍ସନ୍ ଡି ରହିଛି ରସ୍କିନ୍। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଏ ଆବ୍ରାହମ୍ ଲିଙ୍କନ। କ୍ୱେଶ୍ଚିନ୍ ନମ୍ବର ଟ୍ୱେଲ୍ଭ ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଅଫିସିଆଲ୍ ଲାଙ୍ଗୁଏଜ୍ ଇନ୍ ଆର୍ଜେଣ୍ଟିନା। ତ ଅପ୍ସନ୍ ଏ ରହିଛି ପର୍ତ୍ତୁଗୀଜ୍, ଅପ୍ସନ୍ ବି ରହିଛି ଫ୍ରେଞ୍ଚ, ଅପ୍ସନ୍ ସି ରହିଛି ସ୍ପାନିଶ ଏବଂ ଅପ୍ସନ୍ ଡି ରହିଛି ଡଚ୍। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ସ୍ପାନିଶ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଥାର୍ଟିନ୍ ରହିଛି, ଦ ଡିସ୍ପ୍ୟୁଟ୍ ଓଭର୍ ସାଟ୍ ଆଲ୍ ଆରବ ରିଜିଅନ୍ ଗେଭ୍ ହେୟର୍ ଟୁ ହ୍ୱିଚ୍ ଅଫ୍ ଦ ଫଲୋଇଂ ୱାର୍ସ ଇନ୍ ମଡର୍ଣ୍ଣ ୱାର୍ଲଡ ହିଷ୍ଟ୍ରି। ଅପ୍ସନ୍ ଏ ରହିଛି ଆରବ ଇସ୍ରାଏଲ୍ କନ୍ଫ୍ଲିକ୍ଟ, ଅପ୍ସନ୍ ବି ରହିଛି ଇରାନ୍ ଇରାକ୍ ୱାର୍, ଅପ୍ସନ୍ ସି ରହିଛି ରୁଷୋ ପର୍ସିଆନ୍ ୱାର୍ ଏବଂ ଅପ୍ସନ୍ ଡି ରହିଛି ଗଲ୍ଫ ୱାର୍। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି ଇରାନ୍ ଇରାକ୍ ୱାର୍। କ୍ୱେଶ୍ଚିନ୍ ନମ୍ବର ଫର୍ଟିନ୍ ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ପୋରେଷ୍ଟ କଣ୍ଡକ୍ଟର ଅଫ୍ ହିଟ୍ ଇନ୍ କମ୍ପାରିଜନ୍ ଟୁ ଅଦର ଅପ୍ସନ୍ସ। ଅପ୍ସନ୍ ଏ ରହିଛି ସିଲଭର, ଅପ୍ସନ୍ ବି ରହିଛି କପର, ଅପ୍ସନ୍ ସି ରହିଛି ଲିଡ୍ ଏବଂ ଅପ୍ସନ୍ ଡି ରହିଛି ମର୍କୁରୀ। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ଲିଡ୍। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଫିଫ୍ଟିନ୍ ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଜିଅନ୍ସ କ୍ୟାନ୍ ବି ସେଫ୍ଲି କଲ୍ଡ ଦ ବେଲ୍ଟ ଅଫ୍ ଡୋଲ୍ଡ୍ରମ୍ସ। ଅପ୍ସନ୍ ଏ ରହିଛି ପୋଲାର ରିଜିଅନ୍, ଅପ୍ସନ୍ ବି ରହିଛି ସବ୍ ଟ୍ରପିକାଲ ରିଜିଅନ୍, ଅପ୍ସନ୍ ସି ରହିଛି ଟେମ୍ପରେଟ୍ ରିଜିଅନ୍ ଏବଂ ଅପ୍ସନ୍ ଡି ରହିଛି ଇକ୍ୟୁଟୋରିଆଲ୍ ରିଜିଅନ୍। ଏବଂ ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି ଇକ୍ୟୁଟୋରିଆଲ୍ ରିଜିଅନ୍। କ୍ୱେଶ୍ଚିନ୍ ନମ୍ବର ସିକ୍ସଟିନ୍ ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଆନ୍ ଇକ୍ୟୁଟୋରିଆଲ୍ କ୍ରପ୍।
ଅପ୍ସନ୍ ଏ ରହିଛି କୋକୋନଟ୍, ଅପ୍ସନ୍ ବି ରହିଛି ରବର, ଅପ୍ସନ୍ ସି ରହିଛି ଅଏଲ୍ ପାମ୍ ଏବଂ ଅପ୍ସନ୍ ଡି ରହିଛି ବାନାନା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି ବାନାନା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 17 ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଅର୍ଗାନାଇଜେସନ୍ସ କ୍ରିଏଟ୍ସ ଦ ଟପୋଗ୍ରାଫିକାଲ ମ୍ୟାପ୍ସ ଅଫ୍ ଇଣ୍ଡିଆ। ତ ଅପ୍ସନ୍ ନମ୍ବର ଏ ରହିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଅପ୍ସନ୍ ବି ରହିଛି ସର୍ଭେ ଅଫ୍ ଇଣ୍ଡିଆ, ଅପ୍ସନ୍ ସି ରହିଛି ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଅପ୍ସନ୍ ଡି ରହିଛି ନନ୍ ଅଫ୍ ଦେମ୍। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ବି ସର୍ଭେ ଅଫ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 18 ରହିଛି, ଦ ଇନଭେନ୍ସନ୍ ଅଫ୍ ସ୍ୱରମ୍ ଇଣ୍ଟେଲିଜେନ୍ସ ହାଜ୍ ବିନ୍ ପସିବୁଲ୍ ବିକଜ୍ ଅଫ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ। ଅପ୍ସନ୍ ଏ ରହିଛି ଫେନୋଲୋଜି, ଅପ୍ସନ୍ ବି ରହିଛି ଫ୍ରେନୋଲୋଜି, ଅପ୍ସନ୍ ସି ରହିଛି ବାୟୋନୋମିକ୍ ଏବଂ ଅପ୍ସନ୍ ଡି ରହିଛି ବାୟୋନିକ୍ସ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି ବାୟୋନିକ୍ସ। କ୍ୱେଶ୍ଚିନ୍ ନମ୍ବର 19 ରହିଛି, ଦ ଆନିସେଣ୍ଟ ଫୋର୍ଟ ସାଇଟ୍ ଅଫ୍ ଗୋଦାଭୟା ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ କଣ୍ଟ୍ରି। ଅପ୍ସନ୍ ଏ ରହିଛି ମାଲେସିଆ, ଅପ୍ସନ୍ ବି ରହିଛି ଇଣ୍ଡୋନେସିଆ, ଅପ୍ସନ୍ ସି ରହିଛି ମିଆଁମାର ଏବଂ ଅପ୍ସନ୍ ଡି ରହିଛି ଶ୍ରୀଲଙ୍କା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି ଶ୍ରୀଲଙ୍କା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 20 ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ କ୍ରପ୍ ଟାଇପ୍ସ ଆର୍ ଆଫେକ୍ଟେଡ୍ ଜେନେରାଲି ପଜିଟିଭ୍ଲି ବାଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇନ୍ ଇଣ୍ଡିଆ। ତ ଅପ୍ସନ୍ ଏ ରହିଛି ରବି କ୍ରପ୍, ଅପ୍ସନ୍ ବି ରହିଛି ଖରିଫ୍ କ୍ରପ୍, ଅପ୍ସନ୍ ସି ରହିଛି ଜୟେଟ୍ କ୍ରପ୍, ଅପ୍ସନ୍ ଡି ରହିଛି ନନ୍ ଅଫ୍ ଦେମ୍। ତେବେ ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ ରବି କ୍ରପ୍।